ଏସ୍ସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ଡିଏଫ୍ଓଙ୍କର ପିଛା ଛାଡ଼ୁନି ବିବାଦ, ତଥାପି ଡିଏଫ୍ଓଙ୍କୁ ଗିରଫ କରୁନାହିଁ ପୋଲିସ। ରକ୍ତ ଚନ୍ଦନ କାଠର ମାଫିଆରୁ ବର୍ତ୍ତମାନ ଜମି ମାଫିଆ ବନିଛନ୍ତି ଡିଏଫ୍ଓ। ରେଢ଼ାଖୋଲ ଡିଭିଜନରେ ଥିଲାବେଳେ ଚଞ୍ଚକତା କରି ସମ୍ପର୍କୀୟଙ୍କ ନାଁରେ ନେଇଛନ୍ତି ଜମି। ଗଜପତି ଜିଲ୍ଲା ଜଙ୍ଗଲର ଯେଉଁ ରହିଛନ୍ତି ବୀରାପାନ ବା ନିଜକୁ କହୁଥିବା ଜଙ୍ଗଲ ରାଜା, ବର୍ତ୍ତମାନ ରେଢ଼ାଖୋଲରେ ଜମି ମାଫିଆ। ସଞ୍ଜୁ ବେହେରା ନାମକ ଏକ ସମ୍ପର୍କୀୟ ନାଁରେ କିଣିଛନ୍ତି ଜମି, ଆଉ ସେ ଜମିରେ କରିଛନ୍ତି କୁକୁଡ଼ା ଫାର୍ମ, ଯାହା ବର୍ତ୍ତମାନ ପର୍ଦ୍ଦାଫାସ ହୋଇଛି। ଆଉ ବିବାଦ ଘେରରେ ବର୍ତ୍ତମାନ ରହିଛନ୍ତି ଗଜପତି ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା। ସଞ୍ଜୁ ବେହେରା ହେଉଛନ୍ତି ଡିଏଫ୍ଓଙ୍କର ସମ୍ପର୍କୀୟ। ସଞ୍ଜୁଙ୍କ ଜାଲରେ ଫସିଯାଇଛନ୍ତି କି ଡିଏଫ୍ଓ? ପ୍ରଥମେ ବିଦ୍ୟା, ତାପରେ ସଞ୍ଜୁ। କିଏ ଏହି ସଞ୍ଜୁ, ତାକୁ ଖୋଜି ବାହାର କରିବ କି ପୋଲିସ? କୁହାଯାଉଛି କି ସଞ୍ଜୁ ବେହେରା ହେଉଛନ୍ତି ସଂଗ୍ରାମ କେଶରୀ ବେହେରାଙ୍କର ସମ୍ପର୍କୀୟ। ତାଙ୍କ ନାଁରେ କିଣିଛନ୍ତି ଜମି, ନାକୁ ମାତ୍ର ତାଙ୍କ ନାଁରେ, କିନ୍ତୁ ଜମି ହେଉଛି ସବୁ ଡିଏଫ୍ଓଙ୍କର। ସେଥିପାଇଁ କୋଟି କୋଟି ଟଙ୍କା ଲୋନ୍ ଆଣିଛନ୍ତି ସରକାରଙ୍କ ପାଖରୁ ଡିଏଫ୍ଓ, ସେଥିରେ କରିଛନ୍ତି କୁକୁଡ଼ା ଫାର୍ମ। ଧରା ପଡ଼ିଯିବା ଭୟରେ ଅନ୍ୟ ନାଁରେ କିଣିଛନ୍ତି ଜମି। ରେଢ଼ାଖୋଲ ଡିଭିଜନରେ ଥିଲାବେଳେ କରିଛନ୍ତି ଏମିତି କାମ, ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ବହୁତ ଆଡ଼ୁ ଡିଏଫ୍ଓଙ୍କ ନାଁରେ ବିବାଦ ଆସିଗଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ ଚୁପ୍ ବସିଛି। ସବୁକିଛି ପ୍ରମାଣ ଥାଇ ମଧ୍ୟ ବର୍ତ୍ତମାନ ସୁଦ୍ଧା ଡିଏଫ୍ଓଙ୍କୁ ବଦଳି କରାଯାଉନାହିଁ କି ଗିରଫ ମଧ୍ୟ କରାଯାଉନାହିଁ। ଚାକିରି ପିରିୟଡ଼ ଭିତରେ ଯୁଆଡ଼େ ଯୁଆଡ଼େ ଯାଇଛନ୍ତି, ସିଆଡ଼େ ସିଆଡ଼େ କାରନାମା କରି ଆସିଛନ୍ତି, ଆଉ ସବୁଆଡ଼େ ବିବାଦ ଘେରରେ ରହିଛନ୍ତି ଡିଏଫ୍ଓ। ତଥାପି ଡିଏଫ୍ଓଙ୍କୁ ମାଫ୍ କରୁଛନ୍ତି ସରକାର, ସରକାରଙ୍କର ବଡ଼ ପୁଅ ଡିଏଫ୍ଓ। ରକ୍ତ ଚନ୍ଦନ କାଠରୁ ପୁଣି ବନିଛନ୍ତି ଜମି ମାଫିଆ, ଯାହା ହୋଇଛି ବର୍ତ୍ତମାନ ପର୍ଦ୍ଦାଫାସ। ତ ଆପଣଙ୍କର କ'ଣ ମତ ରହିଛି ବର୍ତ୍ତମାନକୁ ନେଇ ଡିଏଫ୍ଓଙ୍କ ବିଷୟରେ? ଡିଏଫ୍ଓଙ୍କ ପ୍ରତି ଏବେ ସରକାର କ'ଣ କରିବା ଦରକାର, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।